ଜାଣିଛ? এই বাঘটা পশু না পক্ষী? বাঘ কেଉଁଠି ରହେ? ଜଙ୍ଗଲରେ ରହେ। କଣ ଖାଏ ବାଘ? ଆଉ ଭାତ ଖାଏନି? ଚାଲ ପତ୍ର ଖାଏନି? ତୁମେ କଣ କଣ ଖାଅ? ଆଉ କଣ କଣ ଖାଅ? ମାଂସ ଖାଅ, ଆମ୍ବ ଖାଅ, ଆଉ ବିଦ୍ୟାଳୟରେ କଣ ଖାଅ? ଆଜି ଅଣ୍ଡା। ଆଜି କଣ ଖାଇବ? ଅଣ୍ଡା। ତାହେଲେ ତୁମେ ମାଂସ ବି ଖାଉଛ ନେ? ଆଉ ଭାତ ବି ଖାଉଛ ନେ? ଠିକ। ହଁ, କିନ୍ତୁ ବାଘ କେବଳ ମାଂସ ଖାଏ। ତେଣୁକରି ତାକୁ ମାଂସାଶୀ ପ୍ରାଣୀ ବୋଲି କୁହାଯାଏ। ଦେଖ ଆଉ ଗୋଟେ କଥା ଦେଖ, ଏ ବାଘ ଯାରେ ଯାଉ ବାଘ କିପରି ଶିକାର କରେ? ବାଘକୁ କିଏ ସାହାଯ୍ୟ କରେ ଶିକାର କରିବାରେ? ତାର ଶରୀରର ଗଠନ ସାହାଯ୍ୟ କରେ। ଦେଖ এই ତାର ପୋଟା ପୋଟା ଦାଗ ଅଛି କି ନାହିଁ? ଦେଖୁଛ ଗାର ଦେଖୁଛ, କଳା କଳା ଗାର ଦେଖୁଛ? এই କଳା କଳା ଗାର ଯୋଗୁଁ ସେ କଣ କରେ? ଡାଳ ପତ୍ରରେ ଲୁଚିକିରି ରହେ, ଜଣା ପଡେନି। আর জীবজন্তু আসলে সে মাড়ি বসে, জীবজন্তু আসলে সে মাড়ি বসে। দেখো সে এই বাঘକୁ ତେଣୁକରି କଣ କୁହାଯାଏ? କେବଳ ସେ ମାନେ জীবজନ୍ତୁକୁ ଶିକାର କରି ଖାଏ ବୋଲି ତାକୁ ମାଂସାଶୀ ପ୍ରାଣୀ କୁହାଯାଏ। ଆଉ ଏ ବାଘ ହଉଛି ଆମ ଭାରତର ଜାତୀୟ ପଶୁ। ଭେରି ଗୁଡ, ତୁମେ ଜାଣିଛ ଆଗରୁ। ଆଉ ବାଘକୁ ଆଉ କଣ କହନ୍ତି? ବାଘ ମାମୁଁ। କାହିଁକି ବାଘ ମାମୁଁ କହନ୍ତି? ମାମୁଁ କାହିଁକି କହନ୍ତି? ତୁମେ କାହାକୁ ମାମୁଁ କହ? ତୁମେ କାହାକୁ ମାମୁଁ କହ? ମାର ଭାଇକୁ। ତୁମେ କାହାକୁ ମାମୁଁ କହ? ମାର ଭାଇକୁ। ସେମିତି ଜଙ୍ଗଲ ହଉଛି ଆମର ମା। ଏ ଜଙ୍ଗଲ ଯଦି ନଥାନ୍ତା ତାହେଲେ ଆମର ଏ ପୃଥିବୀ ରହିବ ନାହିଁ, ଆମେ ବଞ୍ଚି ପାରିବା ନାହିଁ। ଆଉ ଏ ଜଙ୍ଗଲକୁ କିଏ ରକ୍ଷା କରୁଛି? ବାଘ। ବାଘ ଭୟରେ ଲୋକମାନେ ଜଙ୍ଗଲ ଯାଇ ଗଛ କାଟନ୍ତି ନାହିଁ। ଆଉ ଜୀବଜନ୍ତୁ ମାନେ ମଧ୍ୟ ସୁରକ୍ଷିତ ରହିପାରୁଛନ୍ତି ଜଙ୍ଗଲ ଅଛି ବୋଲି। ଏଇ ଆମର ମା, ସେ ଆମର ମା, ତା ପାଇଁ ଆମେ ବଞ୍ଚିଛୁ ହେଲା। ତେଣୁକରି ତାକୁ ମାର ଭାଇକୁ କଣ କହନ୍ତି? ମାମୁଁ କହିଲ ତୁମେ। ହେଲେ ଆମର ମା, ଜଙ୍ଗଲର ଭାଇ କିଏ? ବାଘ। ଜଙ୍ଗଲର ଭାଇ ହେଲା ବାଘ। ତେଣୁକରି ବାଘକୁ ମାମୁଁ, ବାଘ ମାମୁଁ ବୋଲି କହନ୍ତି। ଆଉ ବାଘ କେମିତି ଗର୍ଜନ କରେ? ବାଘ କେମିତି ଝିଅ ବାଘ କେମିତି ଗର୍ଜନ କରେ? କହିଦିଅ ଟିକେ। ବାଘ କେମିତି ଗର୍ଜନ କରେ? କହିଦିଅ ବାଘ କେମିତି ଗର୍ଜନ କରେ? କହିଦିଅ ଟିକେ ବାଘ କେମିତି ଗର୍ଜନ କରେ? ଦେଖ କେମିତି ଗର୍ଜନ କରେ। ଦେଖ ଦେଖ କେମିତି ସେମାନେ କରୁଛନ୍ତି। ଦେଖ କହିଦିଅ ଆଉଥରେ ପିଲାମାନେ, ବାଘ କେମିତି ଗର୍ଜନ କରେ? କେମିତି ଗର୍ଜନ କରେ? ଦେଖ କେମିତି କରିଦେଲା ସେ, ବହୁତ ସୁନ୍ଦର। ଠିକ ଅଛି, ଆମେ ଆରଥରକୁ ହାତୀ ଦେଖିବା। ଆମେ କଣ ଦେଖିବା? ହାତୀ ଦେଖିବା। ଆଚ୍ଛା କହିଲ ପିଲାମାନେ, ଏ ବାଘର ଗୋଡ଼ କେତୋଟି ଅଛି? ଚାରିଟି ଅଛି। ଆଉ ତାର ସିଂହ ଅଛି ନା ନାହିଁ? ଦେଖ ଭଲ করে ଦେଖ, ବାଘର ସିଂହ ନାହିଁ। ଆଚ୍ଛା ବାଘ କାହା ପରି ଦେଖାଯାଏ? ବିଲେଇ ପରି, ବିରାଡ଼ି ପରି ଦେଖାଯାଏ। ବାଘ ବିରାଡ଼ି ପରି ଦେଖାଯାଏ। ତେଣୁ କହନ୍ତି ବାଘ ନ ଦେଖିଲେ ବିରାଡ଼ି ଦେଖ, ବାଘ ନ ଦେଖିଲେ ବିରାଡ଼ି ଦେଖ। ଠିକ ଅଛି, ଆମେ ଆରଥରକୁ ହାତୀ ବିଷୟରେ ଜାଣିବା। ଏବେ ତୁମେ ବାଘ ବିଷୟରେ